କରିବା ପାଇଁ ନିୟମିତ ଭାବେ କରିବା ଆବଶ୍ୟକ। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିଲା ଆମେ ସବୁଠାରୁ ନିଜେ ସଫଳ ହୋଇବା ତାଉ ଯେଉଁମାନେ ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିକ ବିଷୟ ଉପରେ ନିର୍ଭର କରେ। ନିର୍ମଳ ବାୟୁ, ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ପରିଶ୍ରମ, କାୟ ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ନିୟମିତ ବିବାଦର ଲକ୍ଷ୍ୟ କାଟିବା, ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ପୁଷ୍ଟିକର ସୁଷମ ଖାଦ୍ୟ ଖାଇବା ଉଚିତ। ମସଲାଯୁକ୍ତ ବହୁତ ଗୁଡ଼ାଏ ଖାଦ୍ୟ ଖାଇବା ଉଚିତ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟ ସମ୍ପଦ ଏହି ମହାମନ୍ତ୍ରକୁ ସର୍ବଦା ମନେ ରଖି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ ପଡ଼ୋଶୀମାନଙ୍କୁ ମଧ୍ୟ ଯତ୍ନବାନ କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।